ନମସ୍କାର, ସ୍ୱାଗତ କରୁଛି ଏକେଏନ୍ ନ୍ୟୁଜକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ଉଦ୍ୟମ ସାମ୍ନାରେ ହାର ମାନିଲା ପ୍ରତିରୋଧ ଜଳ ପରିଚାଳନା ଯନ୍ତ୍ର ତିଆରି କରି ଚର୍ଚ୍ଚାରେ ସଞ୍ଜୟ ନେତ୍ର। ଦେଶୀ ବାମ୍ପୁ ପାଣି ପମ୍ପ ତିଆରି କରି ଚର୍ଚ୍ଚାରେ ସଞ୍ଜୟ ନେତ୍ର। କୁହାଯାଏ ଦୃଢ଼ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିଥାଏ, ଠିକ୍ ସେହିପରି ଜଣେ ଯୁବଚାଷୀ ତାଙ୍କର ଇଚ୍ଛା ଶକ୍ତି ଏବଂ ଦୃଢ଼ ମନୋବଳ ହିଁ ଅନ୍ୟମାନଙ୍କ ପାଇଁ ସାଜିଛି ପ୍ରେରଣାର ଉତ୍ସ। ଆଜିକାଲିର ଯୁବପିଢ଼ି ଚାକିରି ପଛରେ ପଡ଼ି ନିଜର ସମୟ ନଷ୍ଟ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲାର ଜଣେ ଯୁବକ ଚାଷ ପ୍ରତି ମନ ବୋଳାଇ ନିଜ ଜ୍ଞାନକୌଶଳ ବଳରେ ଚାଷ ଜମିରେ ପାଣି ଯୋଗାଇବା ପାଇଁ ବିନା ବିଦ୍ୟୁତ୍ ଏବଂ ବିନା ମେସିନ୍ ସାହାଯ୍ୟରେ ଏକ ଦେଶୀ ବାମ୍ପୁ ପାଣି ପମ୍ପ ତିଆରି କରି ଲୋକଙ୍କ ପାଇଁ ପ୍ରେରଣା ସାରିଛନ୍ତି। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମଙ୍ଗଳପୁର ପଞ୍ଚାୟତ ରଜାମୁଣ୍ଡା ଗାଁର ଯୁବକ ସଞ୍ଜୟ ନେତ୍ର ରାଉତଙ୍କ କଥା। ଚାଷୀ ପରିବାରର ସଞ୍ଜୟ ନେତ୍ର ରାଉତ ଆର୍ଥିକ ସମସ୍ୟା ହେତୁ ଚାଷ କାର୍ଯ୍ୟରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଚାଷ କାମ ପାଇଁ ଜଳ ସମସ୍ୟା ତାଙ୍କୁ ବିଚଳିତ କରି ପକାଇବା କାରଣରୁ କିଛି ନୂଆ କରିବା ଆଶା ରଖିଥିଲେ ସଞ୍ଜୟ ନେତ୍ର। ପ୍ରଥମେ ସାଇକେଲ ରିଙ୍ଗକୁ ନେଇ ତିଆରି କରିଥିଲେ ଦେଶୀ ବାମ୍ପୁ ପାଣି ପମ୍ପ, ସେଥିରେ ସଫଳ ହେବା ପରେ ଏବେ ପୁଣି ଥରେ ବଡ଼ ଆକାରର ଦେଶୀ ବାମ୍ପୁ ପାଣି ପମ୍ପ ତିଆରି କରିଛନ୍ତି ଏବଂ ସେ କହିବା ଅନୁସାରେ କିଛି ବର୍ଜ୍ୟବସ୍ତୁ ଅର୍ଥାତ୍ ବାଉଁଶ, ପୁରୁଣା ଛିଣ ଚାଦର, ପାଣି ବୋତଲ, ରସି, ପ୍ଲାଷ୍ଟିକ୍ ପାଇପ୍ ସାହାଯ୍ୟରେ ଏକ ଅଭିନବ ଜଳ ପରିଚାଳନା ଯନ୍ତ୍ର ତିଆରି କଲେ ନିଜେ ସଫଳତା ପାଇବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଅଭିନବ ଯନ୍ତ୍ରକୁ ପ୍ରତିଦିନ ଲୋକମାନେ ଦେଖିବାକୁ ଯାଉଛନ୍ତି, ପ୍ରଶଂସାର ବି କରିଛନ୍ ପରିବାର। ମୋଟ 5 ଜଣଙ୍କୁ ନେଇ ଏକ ଏକର ଜମି ଏବଂ ଛୋଟିଆ ଏକ ତେଜରାତ୍ରି ଦୋକାନ ସହାୟତାରେ ପେଟ ପାଟଣା କରିବା ତିଆରି କରିଛନ୍ତି ଦେଶୀ ବାମ୍ପୁ ପାଣି ପମ୍ପ। ଆଉ ଏକ ଦେଶୀ ବାମ୍ପୁ ପାଣି ପମ୍ପରେ ନା ଲାଗିଛି ମେସିନ୍ କି ନା ସଂଯୋଗ ହେଉଛି ବିଦ୍ୟୁତ୍, ତେବେ ପବନର ବେଗରେ ଘୁରୁଛି ଏହି ଦେଶୀ ବାମ୍ପୁ ପାଣି ପମ୍ପ। ଗତ 3 ମାସ ହେବ ଏହି ପମ୍ପ ତାଙ୍କର ଗୋଟିଏ ଏକର ଚାଷ ଜମିରେ ଭଲ ଭାବେ ପାଣି ମାରୁଥିବା କହିଛନ୍ତି ସଞ୍ଜୟ ନେତ୍ର। ଏନେଇ ତାଙ୍କୁ ସରକାର ପକ୍ଷରୁ କୌଣସି ସୁବିଧା ମିଳିନଥିବା ବେଳେ ସରକାରୀ ଯଦି କୌଣସି ସହାୟତା ଯୋଗାଇ ଦିଅନ୍ତେ ତାହେଲେ ଆଉ କିଛି ନୂଆ ରୂପ କରିପାରନ୍ତେ ବୋଲି ପ୍ରତିକ୍ରିୟା ରଖିଛନ୍ତି ସଞ୍ଜୟ ନେତ୍ର ରାଉତ। ପରିଚୟ ଦିଅ, ଆମର ଗାଁ ହେଉଛି ରଜାମୁଣ୍ଡା ପଞ୍ଚାୟତ ମଙ୍ଗଲପୁର ବ୍ଲକ ଜୟପାଟଣା। ତୁମର ନାଁ? ମୋର ନାଁ କଞ୍ଜ ନେତ୍ର ରାଉତ। ଏ ଯେନ୍ ଯେନ୍ ବନେଇଛ ପାଣି ଉଠାବାଟା, କେନ୍ତା ବନେଇଲ, କେବେ ଠାରୁ ବନେଇଲ? ଇ ଜିନିଷ୍ଟାକେ ହଉଛେ ମୋତେ ପାଣି ବେଶୀ ଅସୁବିଧା ହଉଥିଲା, ରାତି ଦିନେ ମୁଇଁ ଯେତେ ପାଣି ଲାଗି ଯାଉଥିଲି ବି ମୋର ପାଖେ ପହଞ୍ଚି ନେଇ ପାରୁଛି, ସେଥିର୍ଲାଗି ବହୁତ ହଇରାଣ ହେଇଯାଉଥିଲି। ଫେର୍ ମୋର ଗୋଟିଏ ଏକର ଜାଗା, ମୁଇଁ ଏଥିରେ ଏକା ମୋର ପରିବାର ମୁଇଁ ପୋଷୁଛେଁ, ତ ମୋର ପାଣି ସର୍ଟେଜ୍ ଲାଗି ମୁଇଁ କେତେ ବର୍ଷ ପଡ଼ିଆ ବି ଛାଡ଼ି ଦେଇଛେଁ ଆର୍ ବହୁତ ଅସୁବିଧାରେ ବି ପଡ଼ିଥିଲି। ସେଥିର୍ଲାଗି ଇ ବର୍ଷ ବି ହେନ୍ତା ଧାନ ଯେନ୍ତା ରୋପିଦେଲି ସେନ୍ତା ପାଣି ନେଇ ଆସ୍ଲା ନା, ଟୋଟାଲି ମୋର ଧାନ ପୁରା ଶୁଖିଯାଇକରି ମରିଯିବା ଅବସ୍ଥାରେ ଥିଲା ନା। ତାପରେ କେନ୍ତା କରି ବନେଇବି ବୋଲିକରି ଗୋଟେ ରିଙ୍ଗ ସାହାଯ୍ୟରେ ତାକେ ଟ୍ରେଲ ନେଲି, ଟ୍ରେଲ ନେଲା ପରେ ଯେନ୍ଟା ସାଇକେଲ ରିଙ୍ଗ, ହଁ ସାଇକେଲ ରିଙ୍ଗ, ସାଇକେଲ ରିଙ୍ଗ ଯେତେବେଳେ ହେଇପାରିଲା ତାପରେ ସେ ସାଇକେଲ ରିଙ୍ଗ ହିସାବରେ ହିଁ ଏଟାକେ ବଡ଼ କରି ବନେଇଛି। ଏଟା ସବୁ ବାଉଁଶ ବୋତଲ ଏଟା କେତେ ଟଙ୍କା ଖର୍ଚ୍ଚ ହେଲା କି? କିଛି ନେଇ, କିଛି ପଇସା ଖର୍ଚ୍ଚା ନେଇ ହେଲା, ଖାଲି ଏଇଟା ବାଉଁଶ ଫୁଁସ ଏଇଟା ସବୁ ତ ଏଇ ପାଖେ ପାଖେ ମିଳିଯାଉଛି, ସବୁ ଆଣିକରି ବନେଇଛି। କାଁକାଟାକେ ବନେଇଛ? କାଁକାଟାକେ କରିକରି ବୋତଲ, ଚିନା ଆର ବାଉଁଶ। ଏବେ ତମର ଚାଷ ଠିକ ଆକାରରେ ହେଇପାରୁଛି ବୋଲି ଆଶ କରୁଛ? ହଁ ଆରାମସେ ହେଉଛି। ଏଇଟା କେତେ ଏକର ପାଣି ଦେଉଛି? ଏଇଟା ତ ଗୋଟେ ଏକର ଜାଗା ଆରାମସେ ପାଣି ଦେଉଛି, ସଫିସିଏଣ୍ଟ ପାଣି, ସଫିସିଏଣ୍ଟ ପାଣି। ଏଇଟା କେନାଲ ଯେବେଠାରୁ ଇନ୍ଦ୍ରାବତୀ ପ୍ରୋଜେକ୍ଟ ଚାଲିଥିଲା ପାଣି ଆସିଥିଲା ସେବେଠୁ ତମର ପାଣି ସର୍ଟେଜ୍ ହେଉଥିଲା? ହଁ ପାଣି ସର୍ଟେଜ୍ ହେଉଥିଲା, ମୋର ଜାଗାକେ ଆର ପହଞ୍ଚି ନେଇ ପାରବାର ନା, ଡାଲୁଆ ହେଲା ବେଳରୁ ଆଗ ତ ଡାଲୁଆ ନେଇ ହେଉଛି, ତ ଆମ ବାପା ଆମର ଥିଲା ବେଳରୁ ହିଁ ପାଣି ନେଇ ଆସୁଛି, ତ ଯେତେବେଳେ ଆମ ବାପା ଖରାପ ହେଇଗଲେ ସେବେଳେ ମୋତେ ଯେତେବେଳେ ପରିବାରର ଦାୟିତ୍ୱ ପଡ଼ିଗଲା, ମୋତେ ଏକଡ଼େକ ଜାଗାରେ ଯଦି ଶୁଖା ହେଇଯିବା ବେଲେ ମୁଇଁ କେନ୍ତା କରି ପରିବାର ପୋଷିବି ବୋଲିକରି ଏଇଟା ସେ ସିଷ୍ଟମଟା ବନେଇଛି। ସରକାର କେଁ ବୋଲିକରି ସରକାରକେ ମୁଇଁ କହୁଛେଁ, ଯଦି କିଛି କିଛି ମୋତେ ଯଦି ସହାୟତା କରବେ କି କିଛି ଯନ୍ତ୍ରପାତି ବି ମୋତେ ଦେବେ ବେଲେ ମୁଇଁ ବହୁତ ଖୁସି ହେସି ବୋଲିକରି ଚାହୁଁଛି। କଳାହାଣ୍ଡିର ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।